ଆରେ ସୋନାଲି କୁଆଡ଼େ ଗଲେ? ମତେ ଏଠି ବସେଇ ଦେଇ ସେ କାହା ସହ ଚାଲିଗଲେ ନା କ'ଣ? ମତେ ଏଠି ଭାରି ଡର ଲାଗୁଛି। ମୁଁ କ'ଣ କରିବି? ଆରେ ସେ ପିଲାଟା କିଏ? ଏତେ ରାତିରେ ସେଠି କ'ଣ କରୁଛି? ଏଇଟା ଭୂତମାନଙ୍କର ଜାଗା, ସିଏ କ'ଣ ଜାଣିନି? ଆରେ ବଣ୍ଟି, ତୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ କି? ରାତି ଅଧରେ ଆମ ଆଡ୍ଡାକୁ ଆସିଛୁ। ବସ୍ ଜାଣିଲେ ଜୀବନରୁ ମାରିଦେବେ। ଆରେ ଭାଇନା, ମୁଁ ମୋ ନିଜ ଘରକୁ ଫେରି ଯାଉଥିଲି, ହେଲେ ମୁଁ ଦେଖିଲି ବସ୍ଙ୍କ ଆଡ୍ଡା ଉପରେ ରାତିରେ କିଏ ବସିଛି। ତେଣୁ ମୁଁ ତାକୁ ଦେଖୁଥିଲି। ଆପଣ ଦେଖନ୍ତୁ ନିଜେ, ସେ କେମିତି ନବାବ ଭଳି ବସିଛି। ଆପଣ କିଛି କରନ୍ତୁ। ଅବେ ଇଏ କିଏ ବେ? ରାତି ଅଧରେ ଆମ ବସ୍ଙ୍କ ଜାଗା ଉପରେ ବସିଛି। ରହ ତାକୁ ଦେଖୁଛି ମୁଁ ଏବେ। ତୁ ଏଇଠି ଠିଆ ହେଇଥା। ଅବେ ତୁ କିଏ ବେ? ରାତି ଅଧରେ ଏଠି ବସିଛୁ। ଏଇଟା କାହା ଜାଗା ଜାଣିଛୁ ତ? ଏଇଟା ଆମ ବସ୍ଙ୍କ ଖଟି ଜାଗା, ଜାଣିପାରୁଛୁ ତ? ଜଲ୍ଦି ଏଠୁ ପଳା, ନହେଲେ ବସ୍ ଆସିଲେ ତୋ ଲାଶ୍ ବି ଆଉ ମିଳିବନି। ବୁଝିପାରୁଛୁ ତ? ଦେଖ, ମୁଁ ମୋ ସାଙ୍ଗକୁ ଏଠି ଅପେକ୍ଷା କରିଛି। ସେ ଆସିଲେ ମୁଁ ଏଠୁ ପଳାଇବି, କାରଣ ସେ ମୋତେ ଏଠି ଛାଡ଼ିକି ଯାଇଛି। ଯଦି ମୁଁ ଏଠୁ ପଳାଏ ତାହେଲେ ସେ ମୋତେ ଆଉ ପାଇବନି, କାରଣ ଏଇଟା ଗୋଟେ ଜଙ୍ଗଲ। ତେଣୁ ମୁଁ ଏଠି ବସିଛି। ତମ ବସ୍ ଆସିଲେ ମୁଁ ଏଠୁ ପଳାଇବି। କ'ଣ କହିଲୁ ବେ ହାରାମଜାଦା? ତୁ ଏବେ ହିଁ ଯିବୁ। ତୋ ସାଙ୍ଗ ଆସୁ କି ନ ଆସୁ ସେଥିରେ ଆମର କିଛି ଫରକ ପଡ଼ିବନି। ତୁ ଏବେ ହିଁ ଯା ଏଠୁ, ନହେଲେ ବହୁତ ଖରାପ ହବ, କହିଦେଉଛି। ଦେଖ, ମୁଁ କହିଲି ନା ମୁଁ ଏଠୁ ପଳାଇବି ବୋଲି। ଆପଣ ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି? ଆପଣ ଭଦ୍ରାମୀରେ କଥାବାର୍ତ୍ତା କରନ୍ତୁ, ନହେଲେ ବହୁତ ଖରାପ ହବ, କହିଦେଉଛି ମୁଁ। କାହିଁ, ତୁ କ'ଣ କରିବୁ ମୋର? ଆସୁନୁ, କ'ଣ କରିବୁ? ଆ ବେ ଆ, କ'ଣ କରିପାରିବୁ ମୋର ମୁଁ ଦେଖିବି। ସରି ଭାଇ, ପ୍ଲିଜ୍ ଆଉ ବାଡ଼ାନ୍ତୁନି ଭାଇ, ପ୍ଲିଜ୍ ଭାଇ। ଆରେ କ'ଣ ଭାଇ, ମାଡ଼ ଖାଇ ପୁରା ସାବାଡ଼ ହେଇଗଲେ? ମୁଁ ବସ୍କୁ ଫୋନ୍ କରେ। ହ୍ୟାଲୋ ବସ୍, ଆମ ଆଡ୍ଡାରେ କିଏ କବ୍ଜା କରି ନେଇଛି। ଭାଇନା ତାକୁ ଧମକେଇବାକୁ ଯାଇଥିଲା, ହେଲେ ସେ ନିଜେ ମାଡ଼ ଖାଇ ଏବେ ତା ହାତରୁ ଡରିକି ତା ପାଖରେ ଠିଆ ହୋଇଛି। ଆପଣ ଜଲ୍ଦି ଆସନ୍ତୁ। ମୋତେ ବି ତାକୁ ଦେଖିଲେ ଡର ଲାଗୁଛି। ସେ ଭାଇନାକୁ ବହୁତ ମାରିଲା। ଜଲ୍ଦି ଆସନ୍ତୁ ବସ୍। ସାଙ୍ଗ, ମୁଁ ଆସିଗଲି, ଚାଲ ଯିବା ଏବେ ଏ ମଶାଣିରୁ। ଆଉ ଇଏ କିଏ? ଏଇଟା ବହୁତ ଲଙ୍ଗ ଷ୍ଟୋରି ସାଙ୍ଗ, ତୁ ଚାଲ, ତତେ ବାଟରେ କହିବି। ହେଲା, ଚାଲ ଯିବା। ବହୁତ ସମୟ ଅପେକ୍ଷା କଲିଣି ମୁଁ। ହଉ ଚାଲ ଯିବା ଏବେ। ଆବେ ରହ, କୁଆଡ଼େ ଚାଲି ଯାଉଛୁ? ମୋ ପିଲାକୁ ମାରି ଏଠୁ ଚାଲି ଯାଉଛୁ? ବସ୍ ମୋତେ ବହୁତ ମାରିଲା। ମୋ କାନ ଓ ନାକ ଫଟେଇ ଦେଇଛି ବସ୍। ବଞ୍ଚାନ୍ତୁ ମୋତେ ବସ୍, ବଞ୍ଚାନ୍ତୁ। ଆବେ ଚୁପ୍, ଗୋଟେ ମଣିଷ ହାତରୁ ମରିକି ଦେଖୁ। ଆବେ ଚୁପ୍, ତତେ ବି ରସୁଣ ଭଳିଆ ଛେଚିବି। ଆସୁନୁ ଆସ। କୋଉ ବସ୍ ବେ? ମଶାଣି ତ ବୋପାର ନୁହଁ, ଏଠି ସମସ୍ତେ ବସିପାରିବେ। ଜଙ୍ଗଲ ତ ବୋପାର ନୁହଁ, ବୁଝିଲୁ?